ନମସ୍କାର, ଜୟ ଜଗନ୍ନାଥ। ସକାଳୁ ଉଠି ମୁଁ ଦେଖିଲା ବେଳକୁ ମୋ ଭଉଣୀ ଏପଟେ ପୁରା ସ୍କୁଲ ଯିବା ପାଇଁ ରେଡି ହେଇଗଲାଣି ଲାଲିଆ ଡ୍ରେସ୍ ପିନ୍ଧିକି। ତାପରେ ମୋ ମା ଯାଇଥିଲେ ସକାଳୁ ସକାଳୁ ଏସ୍ଏଚଜି ଗ୍ରୁପ୍ ମିଟିଂ, ଯେହେତୁ ଆମ ଜିଲ୍ଲାକୁ ଆଜି ଆସୁଛନ୍ତି ବିକେ ପାଣ୍ଡିଆନ ସାର୍। ତାପରେ ଆସିଗଲା ଆମର ବିଚକ୍ଷଣ ବଦମାସ ଗେଲା। ତାକୁ ଟିକେ ଧରିକି ମୁଁ ଟିକେ ଜାଙ୍କିକି ଏଇଠି ଗେଲ କରିଦେନି। ଆଜି ଆସିଥିଲେ ଆମ ଘର ପାଖରେ ପ୍ରଭୁ ଶ୍ରୀରାମଙ୍କର ଯେଉଁ ମନ୍ଦିର ଅଛି, ସେଠୁ କିଛି ସାଧୁ ବାବା। ଯେଉଁଦିନ ରାମ ମନ୍ଦିର ପ୍ରତିଷ୍ଠା ହେବ, ମାନେ 22 ତାରିଖ ଦିନ, ଆମ ଘର ପାଖରେ ମଧ୍ୟ କଳସ ଯାତ୍ରା ଆଉ ହୋମ ଯଜ୍ଞ ମଧ୍ୟ ହେବ। ସେମାନେ ଆସିଥିଲେ ନିମନ୍ତ୍ରଣ ଦେବା ପାଇଁ। ଏପଟେ ଆମ ଦୁଷ୍ଟୁ ମ୍ୟାଡ଼ମ୍ ବି ସ୍କୁଲ ବାହାରିକି ପଳେଇଲେ। ତାପରେ ମୁଁ ଟିକେ ସିମେଇରେ ଗୋଟେ ରୁଟି ଲଗେଇ ଖାଇଦେଇ ଚାଲି ପାଠ ପଢ଼ିବା ପାଇଁ, ଯେହେତୁ ମୋର ଏକ୍ଜାମ୍ 8 ତାରିଖ ଦିନ ଅଛି। ମୁଁ ତିନିଟା ବାଦାମ ଏଠି ପାଟିରେ ପକେଇ ଦେଇକି ପାଠ ପଢ଼ା ଆରମ୍ଭ କରିଦେଲି। ଯାହା ପଢ଼ିମି ସବୁ ମନେ ରଖିଦେମି। ପଢ଼ିକି ଉଠିଲା ବେଳକୁ ମା ଏପଟେ ଦ୍ୱିପହର ଖାଇବାର ବି ରୋଷେଇ କରିସାରିଲେନି। ସେଥିରେ ଥିଲା ଭାତ, କୋବି ତରକାରୀ ଆଉ ଶାଗ ଖଟା। ତାକୁ ଖାଇଦେଇ ମୁଁ ଚାଲି ମୋ ଭଉଣୀମାନଙ୍କୁ ଟିକେ ଟିକେ ଡ୍ୟାନ୍ସ ଶିଖିବା ପାଇଁ, କାହିଁକି ନା ତାଙ୍କ ସ୍କୁଲରେ ଥିଲା ଆନୁଆଲ୍ ଫଙ୍କସନ୍। ମୁଁ ଡ୍ୟାନ୍ସର ନୁହେଁ, ଫିର୍ ବି ମୁଁ ମୋ ଆଡ଼ୁ ଟିକେ ଚେଷ୍ଟା କରୁଛି ତାଙ୍କୁ ଶିଖିବା ପାଇଁ। ଆଉ ତାଙ୍କୁ ଡିଷ୍ଟର୍ବ କରିବା ପାଇଁ ପହଞ୍ଚିଗଲା ଆମ ଗେଲା, ଯିଏକି ନାଚି ନାଚି ଥକିଗଲା। ଆଜି ପାଇଁ ଏତିକି। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।